ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ରେସିପିଟା ବହୁତ ଶୀଘ୍ର ଆଉ ସହଜରେ ବନିଯିବ। ଏଇଟା ଗୋଟେ ୱାନ୍ ପଟ୍ ମିଲ୍ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ବନାଇବା। ଏଥିପାଇଁ ପ୍ରେସରରେ କିଛି ସୋରିଷ ତେଲ ଦେଇଦେବା ଓ ତେଲ ଗରମ ହେଇଗଲା ପରେ ଏଥିରେ କିଛି ଜିରା ଫୁଟାଇ ନେବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଇଦେବା ଓ ତାକୁ ଅଳ୍ପ ଭାଜି ନେବା। ତାପରେ ସେଥିରେ ଅଦା ରସୁଣର ଛେଚାକୁ ଦେଇଦେବା। ତା ସହ ସେଥିରେ କିଛି ପାଣି ଦେଇ କୁ ଅଳ୍ପ ଗୋଳେଇ ନେବା। ସେଥିରେ ଏକ ତେଜପତ୍ର ଦେଇଦେବା, ତା ସହ କିଛି ଟମାଟୋ ମଧ୍ୟ ଦେଇଦେବା। ଏଥିସହ କିଛି ଆବଶ୍ୟକ ଗୁଣ୍ଡ ମସଲା ଯେପରିକି ଲୁଣ, ହଳଦୀ, କରି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଦିକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ମସଲାକୁ କିଛି ବେଶୀ କଷିବାର ଆବଶ୍ୟକ ନାହିଁ, ଅଳ୍ପ ଟିକେ ଗୋଳେଇ ନେବା। ଏହାପରେ ସେଥିରେ କଟା ଯାଇଥିବା ପରିବାକୁ ଦେଇଦେବା। ମୁଁ ଏଠି ଆଳୁ, ଗାଜର, କ୍ୟାପ୍ସିକମ୍, ଫୁଲକୋବି ନେଇଛି। ଆପଣମାନେ ଚାହିଁଲେ ବିନ୍ସ, ଗ୍ରୀନ୍ ମଟର ବି ପକାଇ ପାରିବେ। ପରିବା ସବୁକୁ ମସଲା ସହ ଭଲ ଭାବରେ ମିଶାଇ ଦେବେ। ଏହାପରେ ଧୋଇକି ରଖିଥିବା ଚାଉଳକୁ ସେଇଥିରେ ଦେଇଦେବା। ଚାଉଳ ଯେମିତିକି ଜିରା ରାଇସ୍, ଅରୁଆ ଚାଉଳ, ବିରିୟାନୀ ରାଇସ୍, ଯାହା ବି ଇଚ୍ଛା ନେଇପାରିବେ। ଚାଉଳ ପକାଇ ସାରିଲା ପରେ ଏଥିରେ ଆବଶ୍ୟକ ମୁତାବକ ପାଣି ମଧ୍ୟ ଦେଇଦେବା। ଏହାପରେ ଚାଉଳକୁ ମଧ୍ୟ ମସଲା ସହ ଗୋଳେଇ ଦେବା। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ପ୍ରେସରର ଢାଙ୍କୁଣୀ ଦେଇଦେବା ଏବଂ ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବାକୁ ଦେବା। 2ଟି ସିଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେବା ପରେ ରାଇସ୍କୁ ଚେକ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ରାଇସ୍ ବନିଛି। ଯେତେବେଳେ ବି ଆପଣଙ୍କୁ ରୋଷେଇ କରିବାକୁ ଇଚ୍ଛା ନଥିବ ଆଉ ହେଲ୍ଦି ଆଉ ଟେଷ୍ଟି ଖାଇବାକୁ ମନ ଥିବ, ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ଏବେ ଆମର ମସଲା ଭାତ ପ୍ରସ୍ତୁତ ହୋଇଯାଇଛି ଓ ଗରମ ମଧ୍ୟ ଅଛି। ଏହାକୁ ହାଲୁକା ଉଷୁମ ଥିବ ଖାଇଲେ ଭଲ ଲାଗିବ। ହାଲକା ଥଣ୍ଡା ହେବା ଦ୍ୱାରା ଚାଉଳ ମଧ୍ୟ ଗୋଟି ଗୋଟି ହେଇଯିବ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ।